ଏଠି ସ୍ଥିତି ପୁରା ସାଂଘାତିକ ଅଛି। ଦେଖିବେ ଯଦି ବିଶ୍ୱନାଥ ମିର୍ଦ୍ଧା ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ମୁଁ ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ କହିବି। ଦେଖନ୍ତୁ, ଇଏ ହେଉଛି ରାସ୍ତା ରୋକ କରାଯାଇଛି ଏଠି, ଏବଂ ଯିଏ ମୃତକ ଅଛନ୍ତି ବିଶ୍ୱନାଥ ତାଙ୍କର ପତ୍ନୀଙ୍କ ଅବସ୍ଥା ଆପଣଙ୍କୁ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଅବସ୍ଥା ଅଛି। ଏଠି ସ୍ଥିତି ସାଂଘାତିକ ଅଛି, ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଅଛନ୍ତି, ଏବଂ ଆପଣ ନିଜେ ସ୍ଥିତି ଦେଖନ୍ତୁ କେମିତି ରହିଛନ୍ତି। ଇଏ ହେଉଛନ୍ତି ମୃତକଙ୍କ ପତ୍ନୀ ଏବଂ ତାଙ୍କ ଅବସ୍ଥା ଦେଖନ୍ତୁ, କାନ୍ଦି କାନ୍ଦି ବେହାଲ, ଆଖିରୁ ଲୁହ ଶୁଖୁନି ସ୍ମୃତି। ଇଏ ହେଉଛି ଗ୍ରାଉଣ୍ଡ ଜିରୋରୁ ଚିତ୍ର। ବର୍ତ୍ତମାନ ଏଠି ସ୍ଥିତି ପୁରା ସାଂଘାତିକ, କାରଣ ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ତେଜନା ଜାରି ରହିଛି, ଏବଂ ଆପଣ ଦେଖନ୍ତୁ ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି, ତାଙ୍କ ପତ୍ନୀ ଅଛନ୍ତି। ଇଏ ଏ ଦୃଶ୍ୟ ଦେଖିଲେ ହୃଦୟ ବିଦାରକ ଦୃଶ୍ୟ। ଏ ଦୃଶ୍ୟ ଦେଖିବା ପରେ ଯେ କେହି ବି କାନ୍ଦିଦେବ ସ୍ମୃତି ଲଗ୍ନା। ଇଏ ଅବସ୍ଥା ଦେଖନ୍ତୁ ନିର୍ବାଚନୀ ହିଂସା ଦ୍ୱାରା କେଉଁଭଳି ପରିଣତି ତାର ଦେଖନ୍ତୁ। ଅତି ସାଧାରଣ ଯୁବକଟିଏ, ସେ ତାଙ୍କ ନିଜ ଅଟୋରେ ଲୋକଙ୍କୁ ନେବା ଆଣିବା କରୁଥିଲେ ଭୋଟ ଦେବା ପାଇଁ, କିନ୍ତୁ ଆଜି ତାଙ୍କର ଜୀବନ ଚାଲିଯାଇଛି ସ୍ମୃତି ଲଗ୍ନା। ବର୍ତ୍ତମାନର ଅବସ୍ଥା ଦେଖନ୍ତୁ, ଇଏ ହେଉଛି ତାଙ୍କ ପତ୍ନୀଙ୍କର ଅବସ୍ଥା, କେମିତି ମୂର୍ଚ୍ଛା ଯାଉଛନ୍ତି, କାରଣ ଗୋଟେ ପରିବାର ଉଜୁଡ଼ି ଯାଇଛି, ଗୋଟେ ପରିବାର ବର୍ବାଦ ହୋଇଯାଇଛି ହତ୍ୟାକାଣ୍ଡରେ। ନିର୍ବାଚନରେ ଦୁଇଟି ବୁଥରେ ମତଦାନ ମଧ୍ୟ ସ୍ମୃତି ଲଗ୍ନା ବନ୍ଦ ଅଛି। ମୁଁ କ୍ୟାମେରା ପର୍ସନ୍କୁ କହିବି କେଉଁଭଳି ଭାବରେ ପୋଲିସ ଅଛନ୍ତି, ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ, ଖୋଦ ଏସ୍ପି ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି, ଏବଂ ଲୋକଙ୍କ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏଠି ରାସ୍ତା ରୋକ ମଧ୍ୟ କରାଯାଇଛି, ସ୍ଥିତି ସାଂଘାତିକ। ବରଗଡ଼ର ସରସରାରୁ ଇଏ ହେଉଛି ଲାଇଭ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର। ସ୍ମୃତି ଲଗ୍ନା ଦେଖୁଥିଲେ କେମିତି ତାଙ୍କର ପତ୍ନୀ ମୂର୍ଚ୍ଛା ଯାଉଛନ୍ତି, ସେ ବାରମ୍ବାର କାନ୍ଦୁଛନ୍ତି, ବାହୁନି ବାହୁନି କାନ୍ଦୁଛନ୍ତି, କାରଣ ଏଭଳି ଏକ ଗଣତନ୍ତ୍ରର ମହାପର୍ବରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ବିଶ୍ୱନାଥ ମିର୍ଦ୍ଧାଙ୍କୁ ହତ୍ୟା କରାଯାଇଛି। ଆପଣ ଦେଖନ୍ତୁ ସ୍ଥିତି କ'ଣ, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ମ୍ୟାଡ଼ାମ ମ୍ୟାଡ଼ାମ କ'ଣ ମ୍ୟାଡ଼ାମ କ'ଣ ହେଇଥିଲା, ମ୍ୟାଡ଼ାମ ମ୍ୟାଡ଼ାମ କ'ଣ ଘଟଣା କ'ଣ? ମ୍ୟାଡ଼ାମ ସାର୍ ନମସ୍କାର, ମୁଁ ଜାହ୍ନବୀ ମହାକୁ, ମୋ ଭାଇର ମର୍ଡର ହେଇଛି ହେଲା। କିଏ ମାରିଛି କ'ଣ ମାରିଛି ଆମେ ତ କିଛି ଜାଣିନି ହେଲା। ଏବେ ତା ସ୍ତ୍ରୀ ଯେଉଁ ଅବସ୍ଥାରେ ଅଛି, ତା ଛୋଟ ପୁଅ, ଛୋଟ ଛୋଟ ଝିଅ ଦୁଇଟା, ସେମାନେ କ'ଣ କରିବେ ଏବେ? ସେଇ କଥା ଆପଣମାନଙ୍କୁ ମୁଁ ଜବାବ ମାଗୁଛି। ଆପଣ ଶୁଣୁଥିଲେ ସ୍ମୃତି ଲଗ୍ନ, ଆଉ କିଛି ପ୍ରତିକ୍ରିୟା ନେବା ଭାଇ? କ'ଣ ଘଟଣା କ'ଣ ଘଟିଥିଲା? ଆପଣ ଦେଖନ୍ତୁ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ କିଛି ଲୋକ ମନା କରୁଛନ୍ତି, କିନ୍ତୁ ସ୍ମୃତି ଲଗ୍ନ ଯେଉଁଭଳି ଭାବରେ ପରିସ୍ଥିତି ଆପଣ ଦେଖିପାରୁଥିବେ, ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଅଛନ୍ତି, ଏବଂ ଏଠି କେମିତି ସ୍ଥିତି କେମିତି ଠିକ୍ ରହିବ, ନ ବିଗିଡ଼ିବ, ସେଥିପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ବିଶ୍ୱନାଥଙ୍କର ଯେଉଁ ପତ୍ନୀ ଅଛନ୍ତି, ତାଙ୍କର ଗୋଟେ କୁନି ଛୁଆ ଅଛି, ଏବଂ ସେ କେମିତି ପରିବାର ପ୍ରତିପୋଷଣ କରିବେ, କାରଣ ଅକାରଣରେ କିଛି ଭୁଲ ନଥାଇ ତାଙ୍କର ହତ୍ୟା କରାଯାଇଥିବା ସ୍ମୃତି ଲଗ୍ନ କୁହାଯାଉଛି। ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖନ୍ତୁ, ରାସ୍ତା ବନ୍ଦ ଅଛି, ବର୍ତ୍ତମାନ ଖୋଦ ନିଜେ ଏସ୍ପି ଏଇଠି ଉପସ୍ଥିତ ଅଛନ୍ତି, ଏବଂ ଘଟଣା କେମିତି ସ୍ଥିତି କଣ୍ଟ୍ରୋଲକୁ ଆସିବ ସେଥିପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦେଖନ୍ତୁ ଦୁଇଟି ବୁଥରେ ମଧ୍ୟ ମତଦାନ ବନ୍ଦ କରାଯାଇଛି। ଅନ୍ୟପଟେ ଦେଖନ୍ତୁ ଏସ୍ପି ଅଛନ୍ତି, ଏସ୍ପିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଏସ୍ପି ଆପଣ ଦେଖିପାରୁଥିବେ ଆଜ୍ଞା କ'ଣ ଘଟଣା କ'ଣ ଘଟିଥିଲା କ'ଣ ହେଇଥିଲା? କେଜି ନାନି ମୁଁ ପଛେ ଆସିଲି, ଚକୁରେ କାଟି ହାତ ମାନ ଦେଖନ୍ତୁ। ଅନ୍ୟପଟେ ବର୍ତ୍ତମାନ ପୁଣି ଉତ୍ତେଜନା ଜାରି ରହିଛି, ସ୍ମୃତି ଲଗ୍ନା ଭୋଟ ଚଲୁଛି ବୋଲି ଆହୁରି ଆକ୍ରୋଶ ମୋଡ଼ରେ ଅଛନ୍ତି ଜନତା, କାରଣ ଏଭଳି ଏକ ଘଟଣା ପରେ ଭୋଟ ଜାରି ରହିଛି ବୋଲି କିଛି ଲୋକ କହୁଛନ୍ତି। ମୁଁ ଦେଖିବା ପାଇଁ କହିବି କେମିତି ସ୍ଥିତି, ବର୍ତ୍ତମାନ ଲୋକେ ଆକ୍ରୋଶ ମୋଡ଼ରେ ଅଛନ୍ତି, ପୋଲିସ ଏମାନଙ୍କୁ କେମିତି ପୋଲିସ କଣ୍ଟ୍ରୋଲ କରିବ, ସ୍ଥିତି କେମିତି କଣ୍ଟ୍ରୋଲ କରିବ ସେଥିପାଇଁ ଲାଗିଛି। ଏବଂ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଖୋଦ ଏସ୍ପି ଅଛନ୍ତି, ଏଇଠି ଆଡିସନାଲ ଏସ୍ପି ପ୍ରେଜେଣ୍ଟ ଅଛନ୍ତି, ଏବଂ ମୁଁ ମୋ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖୁଛନ୍ତି। ଅନ୍ୟପଟେ ତାଙ୍କ ଘରର ଅବସ୍ଥା, ତାଙ୍କର ଯେଉଁ ରିଲେଟିଭ୍ ଅଛନ୍ତି, ଯେଉଁ ସମ୍ପର୍କୀୟ ଅଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ବେହାଲ, କାହିଁକିନା ସେମାନେ ତାଙ୍କ ପରିବାରର ମୁରବୀକୁ ହରାଇଛନ୍ତି। ଗୋଟେ ସାଧାରଣ ଯୁବକ ଯିଏ ପରିବାର ପ୍ରତିପୋଷଣ କରିବା ପାଇଁ ଟେମ୍ପୋ ଚଳାଉଥିଲେ, ଭୋଟରଙ୍କୁ ନେବା ଆଣିବା କରୁଥିଲେ ବୁଥ୍ ପର୍ଯ୍ୟନ୍ତ, ଏବଂ ତାଙ୍କର ହତ୍ୟା କରିଦିଆଯାଇଛି। ଏବଂ ଏଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି ଏଠି, ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକେ ଚିତ୍କାର କରୁଛନ୍ତି। ଏବଂ କିନ୍ତୁ ସାଧାରଣରେ ପ୍ରଶ୍ନ ଉଠୁଛି, ଜଣେ ଅଟୋ ଚାଳକ ଯିଏ ଭୋଟରଙ୍କୁ ନବା ଆଣିବା କରୁଥିଲେ ଏବଂ ସ୍ୱାଭାବିକ ଥିଲା ଆଜି ଦିନ ତାଙ୍କ ପାଇଁ, ଏମିତି ହଠାତ୍ କ'ଣ ଘଟଣା ଘଟିଲା ଯେଉଁଥିପାଇଁ ତାଙ୍କୁ ମାରି ଦିଆଗଲା ଏବଂ ଏତେ ମରଣାନ୍ତକ ଭାବରେ ଆକ୍ରମଣ କରାଯାଇଥିଲା ଯେ ହସ୍ପିଟାଲ ନଉ ନଉ ଡାକ୍ତର ମଧ୍ୟ ମୃତ ଘୋଷଣା କଲେ? କ'ଣ କାରଣ ଥାଇପାରେ? ପୂର୍ବ ଶତ୍ରୁତା କିଛି ରହିଛି କି? ରାଜନୈତିକ ହିଂସାକାଣ୍ଡ ବୋଲି କୁହାଯାଉଛି, ପରିବାର ଲୋକ ଏହାକୁ ନେଇକି କିଛି କହିବା ପାଇଁ ଯଦିଓ ବର୍ତ୍ତମାନ ପରିସ୍ଥିତିରେ ନାହାନ୍ତି, ଦୁଇ ଦୁଇଟି ଛୋଟ ଛୁଆ, ତାଙ୍କର ସ୍ତ୍ରୀଙ୍କ ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି, ତାଙ୍କ ଭଉଣୀଙ୍କର ଯେଉଁ ଦୁଃଖ ରହିଛି, ଯାହା ରାଗ ରହିଛି ଯେ ମୋ ଭାଇର ଛୁଆମାନଙ୍କୁ କିଏ ବଡ଼ କରିବ, ଏ ପ୍ରଶ୍ନ ମିଡ଼ିଆ ସାମ୍ନାରେ ରଖିଛନ୍ତି, କିନ୍ତୁ ବାସ୍ତବିକ ଏମିତି କ'ଣ ଘଟିଲା, ଏ ରହସ୍ୟ ଉପରୁ କିଛି ପରଦା ଉଠୁଛି?
ଦେଖନ୍ତୁ ସ୍ମୃତି ଲଗ୍ନା, ଏପର୍ଯ୍ୟନ୍ତ ହତ୍ୟାର କାରଣ କ'ଣ ଜଣାପଡ଼ି ନାହିଁ। କାରଣ ଏପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ କରୁଛି କାହିଁକି ତାଙ୍କୁ ହତ୍ୟା କରାଗଲା, ଏବଂ ହତ୍ୟା ଯିଏ ଅଭିଯୁକ୍ତ ତାକୁ ତ ଜଣାପଡ଼ିଛି, ତାକୁ ଚିହ୍ନଟ କରାଯାଇଛି, କିନ୍ତୁ ହତ୍ୟାର କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଠି ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଆକ୍ରୋଶ ଭାବ ରହିଛି, ଏବଂ ପୋଲିସ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି। କାରଣ ନିହାତି ଭାବରେ ଯେତେବେଳେ ଜଣଙ୍କର ଜୀବନ ଯାଏ, ନିହାତି ଭାବରେ ଆକ୍ରୋଶ ସାମ୍ନାକୁ ଆସେ। ଏବଂ ଆପଣଙ୍କୁ ମୁଁ ଦେଖେଇଲି କେମିତି ଲୁହ ଥିଲା ତାଙ୍କ ପତ୍ନୀଙ୍କ ଆଖିରେ, ତାଙ୍କ ଭଉଣୀଙ୍କ ଆକ୍ରୋଶ ଦେଖିପାରିଲେ। ଏବଂ ବର୍ତ୍ତମାନର ସ୍ଥିତି ଯାହା ରହିଛି, ଏଠି ଅନକଣ୍ଟ୍ରୋଲ ସ୍ଥିତି ରହିଛି, ଏବଂ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପ୍ରଶାସନ ପୁରାପୁରି ଚେଷ୍ଟା କରୁଛି। ଖୋଦ ଏସ୍ପି ମଧ୍ୟ ଏଇ ଜାଗାରେ ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ କ'ଣ, କାହିଁକି ତାଙ୍କୁ ହତ୍ୟା କରାଗଲା ଅତି ବିଭତ୍ସ ଭାବରେ, ତାହା କିଛି ବି ଜଣାପଡ଼ିନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।